जय जगन्नाथ, जय माँ महालक्ष्मी। सिद्धार्थ भक्तिर नमस्ते कमला मगर आउ एक अध्याय को आपण मानक स्वागत। गुरुवार कौन करवा उचित कौन न करवा उचित आम गत अध्याय श्रवण करूँ कौन कले कौन महालक्ष्मी करतु आबे ये अध्याय से बहुत गुड़े उपदेश दे जाती माँ महालक्ष्मी गुरुवार साधवाणी मध्यम बुझिपार आउ कौन कौन सब कहते आसतु शुणा सीता माँ का गुरुवारी जीव नारी पिंधी सुख लोगा ऐश्वर्य संपद पाई हुआई सुभगा गुरुवारी जीव नारी पिलांकु मारई कि बापा धन हानि हुए सदा बहु क्षति। गुरुवार माँ महालक्ष्मी की पाइबा पाई आ गोटे शुद्ध उपचार रही अति सरल मार्ग रही माँ महालक्ष्मी ये कहते साधवाणी को कौन गुरुवार जो नारी पिंधे शुक्ल लुगा शुक्ल लुगा शुक्ल लुगा मान धला वस्त्र किंतु धड़ार नाली छिट रति प्लेन धड़ा नु सी कौन हुए ना ऐश्वर्य संपद पाए हुए सुभागा किंतु ये आहरी गोटी केते गुड़े कथा अच्छी दिन जाक कली करु थो सका सन्ध्या कली नक भात हजमन शुक्ल धड़ा लुगा छिट पकईदे खंडे पिंधिक बुलूद हेनी शुक्ल लुगा पिंधिचे ऐश्वर्य संपद पाइबी हाँ पाइब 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 कलीरे जीव कि माँ देवे आ गोटे कथा गोटे गोटे थे उग्रचंडी सियाड़ बुलिकी आसवे छुआ जदि टिके कौन बुल कर माँ पुओ को के मारू न तो मोटे मारे पिला माड़ सहित विद्यालय रुटी जाइए पिला मारे से भयतर रे कले बड़े कौशल चेष्टा कर पिला बुझेवाई। अच्छा जी पिला मारती गुरुवार किंतु ये तो सब समय देखे थाए दैनदिन गोटे कर्म अच्छी कौन पाक हाँ धोई कला न छाड़ देखी कड़ई जो माजती एबे तो विभिन्न पाउडर सब ब्रश धरिकी सब बसिक घसी माजुंट जमीती ही माजतु आगे कता पाऊँस देहरे सब मजा आउला जमीती माजतु कौन सी प्रकार जमीती कला टिके लगिकी न रुहे आईठा जमीती कौटी टिके लगिकी न रुहे अनेक लोक अच्छा बासन बाजे को आम आसूस बासन बाजाड़ी आसो से बासन बाजा पूरा तागिद कर सबुदिन से खाली गुरुवार नुहे एथिरे रोग बढ़े आउे घर लक्ष्मी चली जाए तेणु बासन मजा जिनसटी सबुठ इम्पोर्टाट आ गुरुवार जदि कला न छाड़ा माँ तो रोष करें पुणी एमती कौन आई गोटे कथा आपण मैने मन रखु संध्या जत बेले गड़ी जाए संध्या दिंतु छाड़ी दिंतु कहीं कहले प्रथमतः संध्या समय को आपण मैने लक्ष्य रखु केतले आज सूर्यास्त अच्छा संध्या केतले संध्या समय रे संध्यावती दिंतु कारण जदि आप संध्या समय रे संध्यावती न जाड़ू धन पुत्र जश आयु ये सब क्षति हम बहु क्षति हम आग को आउ कौन कहते आसत शुण बार सोचा बंका करीण भी छाए ससु ससुर को न मानई जीर मणि उलग्न हो
ଗୁରୁବାରରେ ପୋଡ଼ା ଦ୍ରବ୍ୟ ଖାଇବା ମନା, ଯିଏ ଖାଏ କ'ଣ ହୁଏ ଆପଣ ଅପେକ୍ଷା କରନ୍ତୁ କହିବ, ମୁଁ କହିବିନି, ମା ମହାଲକ୍ଷ୍ମୀ ନିଜେ କହିବେ। ତାପରେ ଉଲଗ୍ନ ହୋଇ କେବେ ଶୟନ କରିବେ ନାହିଁ, କିନ୍ତୁ ଆହୁରି ଗୋଟେ କଥା, କେବେ ହେଲେ ଉଲଗ୍ନ ହୋଇ ସ୍ନାନ ବି କରିବେନି। ଅନେକ କଥା ଅଛି, ଏକ ବସ୍ତ୍ରୀ ବି ହେବା ଉଚିତ ନୁହେଁ, କିନ୍ତୁ ବସ୍ତ୍ରହୀନ ଶରୀର ଯେମିତି ନ ହୁଏ। ଆଉ ରାତିରେ ଯେଉଁମାନେ ଶୟନ କରନ୍ତି, ଏଠି ପରିଷ୍କାର ଲେଖିଛନ୍ତି, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ, କ'ଣ ହୁଏ ପୁଣି କେବେ, ଅର୍ଥ ଏଠି ଉଲଗ୍ନ ହୋଇ ଶୟନ କରିବା ଆଦୌ ଉଚିତ ନୁହେଁ। ଅର୍ଥ କ'ଣ ନା, ଆଉ ପୁଣି ତାପରେ କହିଲେ କ'ଣ ନା, ଶୋଇବା ଶଯ୍ୟାକୁ ଯିଏ ବଙ୍କା କରି ବିଛଉଛନ୍ତି, ଆମେ ଗୋଟେ ସେଜଟେ ପକେଇଲେ, ବର୍ତ୍ତମାନ ଏଇଠି ଦେଖନ୍ତୁ ଆପଣ ଏମିତି ସିଧା ବସିଛନ୍ତି, ଦେଖୁଛନ୍ତି ପଣ୍ଡିତ କ'ଣ କହୁଛନ୍ତି, ମା ତାଙ୍କର ସିଧା ବୋଲି ମୁଁ ଏଇନା ଏଠୁ ବୁଲେଇଦେବି, କ'ଣ ଲାଗିବ କହିଲେ, ଯେମିତି ଆମକୁ ଅସୁବିଧା ଲାଗିବ ସେମିତି ଖଟ ଯଦି ବଙ୍କେଇ ଦେଉଛନ୍ତି ଆପଣ, ଶଯ୍ୟାକୁ ବଙ୍କା କରି ପକାଉଛନ୍ତି, ପ୍ରଥମତଃ ଆପଣ ପୂର୍ବ ଆଉ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦରକାର, ଆଉ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଅଳ୍ପ ଆୟୁ, ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଲେ ଦୁଶ୍ଚିନ୍ତା, ତେଣୁ ଦିଗର ସାମଞ୍ଜସ୍ୟ ରହିବନି। ଖଟ ବଙ୍କା କରି ଶୋଇବା, ଶଯ୍ୟାକୁ ବଙ୍କା କରି ପକେଇଲେ, ତେଣୁ ଶୋଇବା ଶଯ୍ୟାକୁ ବଙ୍କା କରିବା ଉଚିତ ନୁହେଁ। ଆଉ କ'ଣ ହେବ ତ ସେ ପଛରେ କହିବେ। ତାପରେ ଆଉ ଗୋଟିଏ କଥା, ଭଲ କଥାଟିଏ, ସବୁଠାରୁ ଉଚ୍ଚତର କଥା, ଆଜିକାଲି ଆଜିକାଲି ଯୁଗ ପାଇଁ ବହୁ ଆଗରୁ ଭାବି ଚିନ୍ତିକି ସେ ଲେଖିଛନ୍ତି, କ'ଣ ଲେଖିଛନ୍ତି, ଶାଶୁ ଶ୍ୱଶୁରଙ୍କୁ ନମା ନଈ ଯେ ରମଣୀ। କର୍ଣ୍ଣମୁନି ଶକୁନ୍ତଳାଙ୍କୁ ଏଇ କଥା ବୁଝେଇଥିଲେ, ଶାଶୁ ଶ୍ୱଶୁରଙ୍କୁ କେମିତି ସେବା କରିବୁ, ଯେତେବେଳେ ବିଦାୟ ଦେଉଥିଲେ, ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି। ଖାଲି ସେତିକି ନୁହେଁ, ଶାଶୁ ଶ୍ୱଶୁରଙ୍କୁ କେମିତି ମାନେ, ତାପରେ ନଣନ୍ଦ ଅଳିରେ କେବେ ନ ଚଳିବୁ ଅଧିକେ କରିବୁ ସ୍ନେହ, ବିମନା ହେଲେ କୋଳକୁ ଆଣିବୁ ଆଉ ସୀତା ମୁଖ ଦେହ। ତେଣୁ ଏଠି ଶାଶୁ ହେଉଛନ୍ତି ସ୍ୱାମୀଙ୍କର ପୂଜା ସିଂହାସନ, ତେଣୁ ଶାଶୁ ଶ୍ୱଶୁରଙ୍କୁ ଯେଉଁ ରମଣୀ ମାନେନି, ତମେ କିଏ, ତମେ କ'ଣ କହିବ, ମୁଁ ତାଙ୍କ ସେବା କରିବୁ କ'ଣ, ଘର ଚାକର, ତମେ କ'ଣ ମୋତେ ଚାକରାଣୀ ଆଣିଛ। ଆଜିକାଲି ଭିତରେ ବହୁତ ପ୍ରକାର ଦେଖାଦେଲାଣି, ଆମେ ସେଠିକି ଯିବାନି, କିନ୍ତୁ ନ୍ୟାୟତଃ ଯଦି ଦେଖାଯାଏ, ଅନେକ ବୃଦ୍ଧ ବୃଦ୍ଧାମାନେ ଯେଉଁ ବୃଦ୍ଧାଶ୍ରମକୁ ଯାଉଛନ୍ତି, ଏମାନେ ଏଇଭଳି କିଛି ଶିକାର ହେଉଛନ୍ତି, ଆଉ ସେମାନଙ୍କର ଫଳାଫଳ ବହୁତ ଭୟାବହ ହୁଏ, ତାଙ୍କ ପିଲାମାନେ ତାଙ୍କ ପାଇଁ ସେୟା କରିକି ରଖିଥାନ୍ତି। ଆମେ ଯାହା ରୋଇବା ତାହା ତ ପାଇବା ନା, ତେବେ ଆଗକୁ ଅମାବାସ୍ୟା ସଂକ୍ରାନ୍ତିରେ ହଳ ବୁଲେଇବା ନିଷେଧ କୁହାଯାଇଛି। ଅମାବାସ୍ୟା ସଂକ୍ରାନ୍ତିରେ ଯେ ବୁଲାଏ ହଳ, କିମ୍ବା ଏ ଦିନମାନଙ୍କରେ ଯେଉଁମାନେ ତୈଳ ଲଗାନ୍ତି ବା ତେଲ ଲଗାନ୍ତି, ତେଲ ସଙ୍କୁଡ଼ି କୁହାଯାଏ, ସ୍ନାନ ଆଠ ପ୍ରକାର, ଆଠ ପ୍ରକାର ସ୍ନାନ ଭିତରେ ତୈଳ ସ୍ନାନ, ଭସ୍ମ ସ୍ନାନ, ମନନ ସ୍ନାନ, ଜଳ ସ୍ନାନ, ମନ୍ତ୍ର ସ୍ନାନ, ମୃତ୍ତିକା ସ୍ନାନ, ମୃତ୍ତିକା ମାନେ ମାଟି, କାଇ ମାଟି ଲଗେଇକିରି ଗାଧେଇ ହେବା, ଏସବୁ ପ୍ରକାର ସ୍ନାନ ଅଛି, ତା ଭିତରେ ତେଲ ଯେଉଁମାନେ ଲଗେଇ ହୁଅନ୍ତି କ'ଣ ହୁଏ ଆଗକୁ ଦେଖିବା। ସଭାରେ ବସିଣ ଜୀବନ ଗୁଡ଼ିଏ ହିତ ଉପଦେଶ ମା ମହାଲକ୍ଷ୍ମୀ ସାଧବାଣୀ ମାଧ୍ୟମରେ ଆମ ସମସ୍ତଙ୍କୁ ଜଣେଇ ଦେଉଛନ୍ତି। କ'ଣ ଜଣାଉଛନ୍ତି, ସଭା ଚାଲିଛି, ସଭା କାହାକୁ କହନ୍ତି, ଯେଉଁ ପାଞ୍ଚ ଲାଗଇ ନିକା, ଯାହା ପାଞ୍ଚ ଜଣଙ୍କୁ ଭଲ ଲାଗେ, ଯାହା ପାଞ୍ଚ ଜଣଙ୍କ ମନକୁ ପାଉଥିବ, ତେଣୁ ପଞ୍ଚ ପରମେଶ୍ୱର କୁହାଯାଏ ଜଗନ୍ନାଥଙ୍କର ପଞ୍ଚରାତ୍ର ସେଇଥିପାଇଁ। କିନ୍ତୁ ସେ ସଭା ଯେଉଁଠି ହୋଇଥାଏ ସେଠି ଯେଉଁ ଲୋକ ବସି ମିଛ କୁହେ, ତାଠାରୁ ଲକ୍ଷ୍ମୀ ଦୂରେଇ ଯାଆନ୍ତି। ତାପରେ ପୁଣି କ'ଣ, କୁଆଡ଼େ ଆମେ ବାହାରକୁ ଯାଇଛେ, ଆସିଲେ
ଗୋଡ଼ ହାତ ଧୋଇନେ ଖଟ ଉପରେ ସିଧା ଚଳି ପହଞ୍ଚିଗଲେ, ବା ଖାଇବାକୁ ଦିଅ ଖାଇଲେ। ଆଜ୍ଞା, ପାଦ ନ ଧୋଇକି ଭୋଜନ କରିବା ବଦହଜମିର କାରଣ। ଏଠି ବଦହଜମି ହୁଏ ଆଜିକାଲି ଦେଖୁନାହାନ୍ତି, 85-90% ଲୋକ କେବଳ ବଦହଜମି ଗ୍ୟାସ ଆଜିକାଲି, କାହିଁକି କି ଏଇଭଳିଆ। ପୁଣି କ'ଣ କହିଲେ, କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, କୁଷ୍ମାଣ୍ଡ ପାଣି କଖାରୁ, ନାରୀମାନେ ପାଣି କଖାରୁ କାଟିବା ମନା, କାଟନ୍ତିନି। କାହିଁ କାଟନ୍ତିନି ଜାଣିଛନ୍ତି? ଇଏ ପ୍ରତ୍ୟେକ ଓଡ଼ିଆ ଘର କଥା ଜାଣନ୍ତି। ଆଉ ଯିଏ କାଟେ ବହୁ ପାତକରେ ଭାଗି ହୁଏ, ଆଉ ବନ୍ଦ ହେଲା କେଉଁଠି, ଏ ଦ୍ୱାପର ଯୁଗରୁ। ବିଦୁରଙ୍କ ପତ୍ନୀ ପାଣି କଖାରୁ କାଟିବା ସମୟରେ ଏତେ ଭାବରେ ମଗ୍ନ ଥିଲେ, ତାଙ୍କ ପୁଅର ମୁଣ୍ଡଟିକୁ କାଟିଦେଇଥିଲେ। ସେଇଦିନଠାରୁ ତା ପରଠାରୁ ନାରୀମାନେ ପାଣି କଖାରୁ କାଟନ୍ତି ନାହିଁ ଭଗବାନଙ୍କ ପ୍ରେମରେ। ଅବଶ୍ୟ ମହାପ୍ରଭୁ ବଞ୍ଚେଇ ଦେଲେ, କିନ୍ତୁ ସବୁ କଥା ଦିନ ସବୁ ଜାଗାରେ ସମାନ ନୁହେଁ ନା। ଆମେ ମହାପ୍ରଭୁ ଭାଗରେ ନଥାଏ, ଆମେ ଯଦି ପିକ୍ଚର ଭାଗରେ ଫିଲ୍ମ ଭାବରେ ଥିବା ସେଠି କିଏ ଆସିବ, ଜରୁରୀ ନାହିଁ। ଆଉ ଆମେ ମହାପ୍ରଭୁ କେଉଁ ଭାବରେ, ତେବେ ଯାଉ, କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ। ରଜସ୍ୱଳା ନାରୀ ଯଦି ରମଣ କରନ୍ତି, ଅବଶ୍ୟ ଯେଉଁମାନେ ବୟସ ଟିକେ ଗଡ଼ିଗଲାଣି ସେମାନଙ୍କ ପକ୍ଷେ ତ କିଛି ଅସୁବିଧା ନାହିଁ। ଏଇ ବିଶେଷ କରି ଯେଉଁ ନବବିବାହିତା ଦମ୍ପତିଙ୍କମାନଙ୍କ ପାଇଁ ଏଇଟା ହେଉଛି ପେଟେଣ୍ଟ ମେଡ଼ିସିନ, କାରଣ ସିଏ କାନ୍ଥ ବାଡ଼ ମାନନ୍ତିନି। ଆପଣମାନେ ଖରାପ ଭାବିବେନି, ଭଲ କି ଶୁଣନ୍ତୁ, ଆକୁ ଉପଯୋଗ କରନ୍ତୁ। ଏହାଦ୍ୱାରା ହେଲେ କ'ଣ, ଏଥିରେ ରୋଗର ଲକ୍ଷଣ, ଯେମିତି କାର୍ତ୍ତିକ ମାସରେ ଆଇଁଷ ଖାଆନ୍ତିନି, କାହିଁକି ନା ପ୍ରଜନନ ଥାଏ, ମାଛ ପ୍ରଜନନ ଥାଏ, ଅଣ୍ଡା ଦେଖିବେ କାଟିବେ ସବୁ ଅଣ୍ଡା ଆସିବ, ତାକୁ ଖାଇଲେ ରୋଗ ହେବ। ସେମିତି ଋତୁମତୀ ନାରୀକୁ କେବେ ରମଣ କରିବା ଉଚିତ ନୁହେଁ। ଆଉ ଦ୍ୱିତୀୟ କଥା, ଛୁଇଁବା ଅନେକ ଜାଗାରେ ମଧ୍ୟ ଅଛି, ଆର ପୌରାଣିକ ଦର୍ଶନ, ଅଷ୍ଟ ବର୍ଷେତ ଭବେତ ଗୌରୀ, ନବ ବର୍ଷେତୁ ରୋହିଣୀ, ଦଶ ବର୍ଷେ ଭବେତ କନ୍ୟା, ଅତ ଉର୍ଦ୍ଧ ରଜଶଳା। ତେଣୁ ରଜଶଳା ହେଇଥିବା ନାରୀକୁ ସ୍ପର୍ଶ, ତେଣୁକରି ପ୍ରଥମେ ସବୁ ଲୁଚିକି ରହନ୍ତିନି, ପ୍ରଥମେ ଯିଏ ରଜଶଳା ହୁଅନ୍ତି ଲୁଚି ରୁହନ୍ତି, ଭୋଜିଭାତ ବିଭିନ୍ନ ପ୍ରକାର ସବୁ ହେଇଥାଏ, ତେଣୁ କନ୍ୟାଟିଏ ହୁଏ ସେ ସେତିକି ବେଳେ ଜଣାପଡ଼େ। ତେଣୁ ଏଠି ପରିଷ୍କାର ଭାବରେ ସେ କହିଦେଲେ, ଋତୁମତୀ ନାରୀ କି ଯେ ରମଣ କରେ, କ'ଣ ହୁଏ ପୁଣି କହିବେ, ମା ମହାଲକ୍ଷ୍ମୀ କହୁଛନ୍ତି, କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରନ୍ତି, କଥା କହୁ କହୁ ସବୁବେଳେ ଯେ ହସନ୍ତି। କନ୍ୟା ତୁଳା ମାସ ଅର୍ଥ ଅପରପକ୍ଷ ଠାରୁ, ଆମର ପୟା ଶ୍ରାଦ୍ଧ ଯାହାକି ଆଶ୍ୱିନ ମାସ ଆରମ୍ଭରୁ, କନ୍ୟା ସଂକ୍ରାନ୍ତି ଏବଂ ତୁଳା ସଂକ୍ରାନ୍ତି। ତୁଳା ସଂକ୍ରାନ୍ତି କେବେ ଆସେ ନା, ଯାହାକି ଆପଣମାନେ ଦେଖିବେ ଦୀପାବଳି ଅମାବାସ୍ୟା, ମହାପ୍ରଭୁ ନିଜେ ଶ୍ରାଦ୍ଧ ଦିଅନ୍ତି ଏଇ ମାର୍ଗଶୀର ମାସରେ, 3 ଦିନ ଧରି ଶ୍ରାଦ୍ଧ ଦିଅନ୍ତି। ମହାପ୍ରଭୁଙ୍କର ଏକ ଅନନ୍ୟ ବେଶ ଶ୍ରାଦ୍ଧ ବେଶ, ପ୍ରଥମ ଦିନ ଶ୍ରାଦ୍ଧରେ କଶ୍ୟପ ଅଦିତି, ଦ୍ୱିତୀୟ ଦିନ ଶ୍ରାଦ୍ଧରେ, କାରଣ ବାମନ ରୂପରେ ତାଙ୍କଠୁ ସେ ଜନ୍ମ ନେଇଥିଲେ, ଦ୍ୱିତୀୟ ଦିନ ଶ୍ରାଦ୍ଧରେ ଦଶରଥ କୌଶଲ୍ୟା, ତୃତୀୟ ଦିନ ଶ୍ରାଦ୍ଧରେ ଯାହାକି ମାର୍ଗଶୀର ଶୁକ୍ଳ ପ୍ରତିପଦା, ମାର୍ଗଶୀର ଅମାବାସ୍ୟା ହେଉଛି ଦେବ ଦୀପାବଳି ଅମାବାସ୍ୟା, ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି। ତୃତୀୟ ଦିନ ଶ୍ରାଦ୍ଧରେ ଦେବକୀ ବସୁଦେବ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା, ଏ 10 ଜଣଙ୍କୁ ସେ ଶ୍ରାଦ୍ଧ ଦିଅନ୍ତି। କନ୍ୟା ତୁଳା ମାସରେ ଯେଉଁମାନେ ଶ୍ରାଦ୍ଧ ନ ଦିଅନ୍ତି, ଅର୍ଥାତ୍ ଆଶ୍ୱିନ ମାସ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଅପରପକ୍ଷରେ ଶ୍ରାଦ୍ଧ ଦିଅନ୍ତିନି, କିମ୍ବା ଦୀପାବଳି ଅମାବାସ୍ୟାରେ ଯେ ଶ୍ରାଦ୍ଧ ଦିଅନ୍ତିନି, ସେମାନଙ୍କର ପିତୃଦେବ ନିରାଶ ହେଇକି ଫେରିଯାଆନ୍ତି। ଆଉ ସେଠି ଆଉ ଗୋଟିଏ କଥା କହିଛନ୍ତି, କଥା କହୁ କହୁ ସବୁବେଳେ ଯେ ହସନ୍ତି, କଥା କିଛି ନଥିବ, ଆରେ କ'ଣ ହି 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 ଘୋଡ଼ି ଭଳିଆ ହସୁଛୁ। ଝିଅମାନେ ତ ଜୋରରେ ହସିଲେ, ଗାଁରେ ଯେଉଁ ମାଆମାନେ ଥିବେ, କ'ଣ ଗୋଟେ ଘୋଡ଼ିଟେ ଭଳିଆ ହସୁଛି ରେ, ଜୋରରେ ହସିବା ମନା, ବଡ଼ଙ୍କ ଆଗରେ ହସିବା ମନା, କଥା କହୁ କହୁ କଥାର ଅର୍ଥ କିଛି ନଥିବ ହସିବା ମନା, ହସିବାର କଥା ନଥିବ ହସିବା ମନା। ତେଣୁ ଏସବୁ ବ୍ୟକ୍ତିବିଶେଷ କ'ଣ ପରାଭବ ପାଆନ୍ତି, ଆମକୁ ଶୁଣେଇବେ ସୀତା ମା। ହିମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବୁଦ୍ଧି ନାଶ ଯାଇ, ରଜନୀ ଋଷି ପୁରୁଷ କାଲିକ ଭୋଜନ, କି ପାଇ ତିନି ଦିନ ଜିଉ ନାରୀ ମୋହି, ପୁରୁଷ ସଙ୍ଗରେ ମାତି ଧର୍ମକୁ ନ
ମହାଲକ୍ଷ୍ମୀ ଏଠି ସୁନ୍ଦର କଥା କହୁଛନ୍ତି, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, କେମନ୍ତ ମନୁଷ୍ୟ ଯେଉଁଗୁଡ଼ିକ ଶାଶୁ ଶ୍ୱଶୁରଙ୍କୁ ମାନନ୍ତିନି, ଯେଉଁଗୁଡ଼ିକ ଉଲଗ୍ନଇ ଶୟନ କରନ୍ତି, ଯେଉଁଗୁଡ଼ିକ ସଭାରେ ବସି ମିଛ କହନ୍ତି, ଯେଉଁଗୁଡ଼ିକ କଥା କହୁ କହୁ ସଦାବେଳେ ହସନ୍ତି, ତେବେ ଏଭଳି ମନୁଷ୍ୟ କ'ଣ କରନ୍ତି? କଷ୍ଟ ପାଆନ୍ତି। କ'ଣ କଷ୍ଟ ପାଆନ୍ତି କହିଲେ, ଆୟ ବୃଦ୍ଧି ନାଶ ଯାଏ ଅନ୍ନ ନ ମିଳଇ। ଏଠି ଆୟ ବୃଦ୍ଧି ନାଶ ଯାଏ, ଆୟ ବୁଦ୍ଧି ନାଶ ଯାଏ, ଅର୍ଥ ଏଠି ଗୋଟିଏ କଥା, ଆୟ ବୃଦ୍ଧି ଆଉ ଆୟୁ ବୃଦ୍ଧି ଦୁଇଟା ଯାକ ଏଠି ଅଛି, ଦୁଇଟା ବହିରେ ଦେଖିବେ। ଆୟ ଅର୍ଥ ରୋଜଗାର, ରୋଜଗାର ହରାନ୍ତି ମାନେ ସେ ଲକ୍ଷ୍ମୀ କରାନ୍ତି। ବୁଦ୍ଧି ବୁଦ୍ଧିଭ୍ରଷ୍ଟ ହୁଏ, ବୁଦ୍ଧିଭ୍ରଷ୍ଟ ହେବାର ତ ଗଣେଶଙ୍କୁ ହରାନ୍ତି। ତାପରେ ଆଉ ଗୋଟିଏ କଥା ଆସିଲା, କ'ଣ ନା ଆୟୁ, ଆୟୁ ମାନେ ଭଗବାନଙ୍କ ଯୋଗୁଁ ନିଜର ବୟସ କମିକମି ଯାଏ ଆଉ ଅପମୃତ୍ୟୁ ବରଣ କରନ୍ତି। ଆଉ କ'ଣ, ସ୍ତ୍ରୀ ପୁରୁଷ ରାତିରେ ଏକାଠି ଭୋଜନ କରିବା ନିଷେଧ। ପ୍ରଥମତଃ ରାତିରେ ଭୋଜନ ନିଷେଧ, ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଭୋଜନ ରାତିରେ ଖାଇବା ବନ୍ଦ କରିଦିଅନ୍ତୁ, କାରଣ ଆମକୁ ପେଟକୁ ବି ବିଶ୍ରାମ ଦରକାର ଟିକେ। ଆମେ ଶରୀରକୁ ବିଶ୍ରାମ ଦେଇଦେଉଛେ ରାତିରେ, ତାକୁ କ'ଣ ବିଷୟ, ତ କବାଡ଼ି ଖେଳିବ ଭିତରେ, ଆଉ ସକାଳକୁ ଯାହା ହେବ କ'ଣ। ତେଣୁ ଏଠି ରଜନୀରେ ସ୍ତ୍ରୀ ପୁରୁଷ କଲେ ଏକ ଭୋଜନ, ମହାଲକ୍ଷ୍ମୀ ରୋଷ କରିଥାନ୍ତି। ଏଠି କ'ଣ ହେଲା କହିଲେ, ଏଠି ଭଲ କଥା ଆସିଛି, ପୁରୁଷ ସଙ୍ଗରେ ମାତି ଧର୍ମକୁ ନଚାଏ। ପୁଣି କହିଲେ କ'ଣ ନା, କିବା ଏଇ ତିନି ଦିନ ଯେଉଁ ନାରୀ ବୋହେ। ପୁଣି କହିଲେ ରଜନୀରେ ସ୍ତ୍ରୀ ପୁରୁଷ କଲେ କବ, ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଏ ତିନି ଦିନକୁ ନିହାତି ଭାବରେ ଆପଣ ମାନିକି ଚଳ। ତାପରେ ପୁଣି ଏକାଦଶୀ ଅଛି ଅଛି, କିନ୍ତୁ ମହାଲକ୍ଷ୍ମୀ ଏଠି ବିଶେଷ କରି ମାର୍ଗଶୀର ମାସରେ ଯେଉଁ କଥା କହିଛନ୍ତି, କାରଣ ଏଠି ଭଲ କଥାଟିଏ ଆସିଛି। କ'ଣ, ସ୍ତ୍ରୀ ପୁରୁଷ ରଜନୀରେ କଲେ କ ଭୋଜନ, ଏକାଠି ଭୋଜନ କଲେ ମହାଲକ୍ଷ୍ମୀ ଗେଲ ଭାଙ୍ଗନ୍ତି, ଯାହାକୁ ସ୍ୱଭାବ କବି ଗଙ୍ଗାଧର ସୁନ୍ଦର କଥା କହିଛନ୍ତି, ସ୍ୱାମୀଙ୍କ ଭୋଜନ ପରେ ତୁ ବୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ମାନେ ଏକାଠି ଖାଇଥିବ ଯଦି ତାହେଲେ ତ ଯାହା, ତେଣୁ ସିଏ ଖାଇସାରିବା ପରେ ଖାଇବ। ଦୁଇରେ ପୁଣି ଆହୁରି ଗୋଟିଏ କଥା କହିଲେ, କ'ଣ ଏଠି ରୋଷେଇ କେମିତି କରିବ, ନିଜ କରେ ନିଜେ ରାନ୍ଧି ଦେଉଥିବୁ, ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟ ପାଶେ ଉବା ହୋଇ ଚାଳିବୁ ସଦା ବ୍ୟଜନ। ଆଉ ତ ଭୋଜନ ସମୟରେ ବିଞ୍ଚଣା ବିଞ୍ଚିବା କଥା କୁହାଯାଇଛି, ଆଗୁଆ କେଉଁଠି ଖାଇବେ। ଆମ ମହାମନୁଷ୍ୟମାନେ କିଭଳି ଭାବରେ ଆମ ପାଇଁ ଆମ ସ୍ୱାସ୍ଥ୍ୟ ପାଇଁ କେତେ ସୁନ୍ଦର ମାର୍ଗ ଦେଇଛନ୍ତି, କିନ୍ତୁ ଆମେ ଯଦି ଏଗୁଡ଼ିକ ସବୁ ନ ମାନିକି ପୁରୁଷ ସଙ୍ଗରେ ମାତି ବା ସ୍ତ୍ରୀ ସଙ୍ଗରେ ମାତି କାମ ବଶୟତା ହେଇ ଆମେ ଚାଲିବା, ତାପରେ କ'ଣ ହେବ ଆମେ ଶୁଣିବା। ଆସନ୍ତୁ, ତିନି ଦିନରେ ଯେହୁଦି ଦ୍ରବ୍ୟ ଖନ୍ତି ଅନ୍ତକାଳୀ ଜମ ଦ୍ୱାରେ ବହୁ ଦଣ୍ଡ ପନ୍ତି, ତିନି ଦିନ ଜିଲ୍ଲାରେ କରାଇ ହିଷ ଦୁଃଖୀ ରଙ୍କି ଦେଖି ଦାନ ତିନି ଦିନରେ ଯେହୁ କରେ ଉପବାସ ଏବଂ ବଢ଼ିବ ତାହାର ଧନ ଜନ ଆୟୁ ଯଶ। ବାଃ, ଏ ତିନି, କିନ୍ତୁ ତା ପୂର୍ବରୁ ସୂଚେଇ ଦେଇଛନ୍ତି, କ'ଣ ସୂଚେଇଛନ୍ତି, ଏ ତିନି ଦିନରେ ଯେଉଁମାନେ ତିକ୍ତ ଦ୍ରବ୍ୟ, କ'ଣ ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର, ଏକାଦଶୀରେ ତ ଖାଇବା ମନା, ତେଣୁ ଏକାଦଶୀ ଗତିରେ ଆଣିବା ଆବଶ୍ୟକ ହିଁ ନାହିଁ, ସନ୍ତ ବଳରାମ ଦାସ ମନେ କରିନାହାନ୍ତି। କିନ୍ତୁ ଏଥିରେ ପିତା ଦ୍ରବ୍ୟ ମଧ୍ୟ, ପୋଡ଼ା ଦ୍ରବ୍ୟ ଖାଇବେନି, ପିତା ଦ୍ରବ୍ୟ ଖାଇବେନି, ଗରିଷ୍ଠ ଦ୍ରବ୍ୟ ଖାଇବେନି, ଏସବୁ ଖାଇବା ମନା। ଆଉ ଗୋଟିଏ କଥା ସେ କହିଲେ, କ'ଣ ଏ ତିନି ଦିନ ଯେ ହବିଷ୍ୟ କରନ୍ତୁ, ଶୁଦ୍ଧ ସାତ୍ୱିକ ଭୋଜନ ହବିଷ୍ୟ ଗୋଟିଏ ବକ୍ତ ଖାଆନ୍ତି, ହବି ଅର୍ଥାତ୍ ଘୃତ ଭୋଜନ କରନ୍ତି। ଏ ତିନି ଦିନରେ ଦୁଃଖୀ ରଙ୍କି ଦେଖିକି ଦାନ ଧର୍ମ କରନ୍ତି,
ତାହେଲେ କ'ଣ ହୁଏ ନା ଲକ୍ଷ୍ମୀବ୍ରତ ଲକ୍ଷ୍ମୀ ଉପବାସ କରିବା ଦ୍ୱାରା ତାଙ୍କର ଧନ ଜନ ଆୟୁ ଯଶ ବଢ଼ିବାରେ ଲାଗିଥାଏ। ତେବେ ଏତେ ସୁନ୍ଦର ଜିନିଷ ଆମ ପାଖେ ଅଛି, ଆମେ କାହିଁ ୟା ତା ଦ୍ୱାରା ବଡ଼ ବଡ଼ ଲୋକଙ୍କ ପାଖରେ ହାତ ପାତି ଠିଆ ହେବା? ଆରେ ମାଗିବା ତ ଜଗନ୍ନାଥଙ୍କୁ ମାଗିବା, ଜଗନ୍ନାଥଙ୍କୁ ମାଗିବା ପୂର୍ବରୁ ତୋରଣ ଲକ୍ଷ୍ମୀ ସାମ୍ନାରେ ଅଛନ୍ତି, ମାଗିବା ତ ତାକୁ ମାଗିବା, ଆଉ ସିଏ କ'ଣ କହୁଛି ନା ଏଇ ଆଚାର ବିଚାର ସଦାଚାର ଏତିକି ପାଳନ କର, ମୁଁ ତୁମ ପାଖେ ପାଖେ ଅଛି। କ'ଣ ଆଜ୍ଞା ମନକୁ ପାଇଲା ତ? ତାପରେ ପୁଣି କ'ଣ ଅଛି ଆସନ୍ତୁ ଜାଣିବା ଆମେ ଆଗାମୀ ଅଧ୍ୟାୟରେ। ଆଜି ଏ ଅଧ୍ୟାୟକୁ ଆମେ ଏଇଠି ସାଙ୍ଗ କରିବା, ରହୁଛୁ। ଜୟ ଜଗନ୍ନାଥ।